ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥର ଅନ୍ତିମ ପର୍ଯ୍ୟାୟରେ ଅନୁଷ୍ଠିତ ହେଉଥିବା ଅଧରପଣା ନୀତି ଏବଂ ରଥ ଉପରେ ହାଣ୍ଡି ଭାଙ୍ଗିବା ପଛର ଏକ ଅତ୍ୟନ୍ତ ରହସ୍ୟମୟ, ଆଧ୍ୟାତ୍ମିକ ଏବଂ ଚମକାଇଲା ଭଳି କାରଣ ରହିଛି। ଏହି ଭୋଗ ସାଧାରଣ ଭକ୍ତ ବା ମଣିଷମାନଙ୍କ ପାଇଁ ନୁହେଁ, ବରଂ ଏକ ସ୍ୱତନ୍ତ୍ର ଉଦ୍ଦେଶ୍ୟରେ ରଥ ଉପରେ ହିଁ ଭଗବାନଙ୍କ ଦ୍ୱାରା ସ୍ୱେଚ୍ଛାକୃତ ଭାବେ ଭାଙ୍ଗି ଦିଆଯାଏ। ଏହି ରହସ୍ୟମୟ ପରମ୍ପରା ପଛରେ ମୁଖ୍ୟ କାରଣଗୁଡ଼ିକ ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଅଶରୀରୀ ଭୂତ ପ୍ରେତ ଓ ଅତୃପ୍ତ ଆତ୍ମାଙ୍କ ମୋକ୍ଷ ପ୍ରାପ୍ତି। ଜଗନ୍ନାଥ ସଂସ୍କୃତିର ଗବେଷକଙ୍କ ଅନୁଯାୟୀ ରଥଯାତ୍ରା ସମୟରେ କେବଳ ମଣିଷ ନୁହନ୍ତି, ବରଂ ଅସଂଖ୍ୟ ଅଶରୀରୀ ଚଣ୍ଡୀ, ଚାମୁଣ୍ଡା, ଭୂତ, ପ୍ରେତ ଏବଂ ଅତୃପ୍ତ ଆତ୍ମା ମଧ୍ୟ ମହାପ୍ରଭୁଙ୍କ ସହିତ ଯାତ୍ରା କରିଥାନ୍ତି। ମହାପ୍ରଭୁ ରଥରୁ ଓହ୍ଲାଇ ନୀଳକନ୍ଦର ଶ୍ରୀମନ୍ଦିରକୁ ବିଜେ କଲାବେଳେ ନିରାକାରୀ ଜୀବମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅଧରପଣା ଲାଗି ହୁଏ। ହାଣ୍ଡି ଭାଙ୍ଗିବା ଦ୍ୱାରା ରଥର କାଠ ଚଟାଣରେ ଚାରିଆଡ଼େ ବୋହିଯାଏ, ଯାହାକୁ ଏହି ଅଦୃଶ୍ୟ ଆତ୍ମାମାନେ ପାନ କରି ତୃପ୍ତି ଲାଭ କରନ୍ତି ଏବଂ ସଂସାରରୁ ମୋକ୍ଷ ପାଇପାରନ୍ତି ବୋଲି କଥାରେ ଅଛି। ରଥ ରକ୍ଷକ ଓ ପାର୍ଶ୍ୱ ଦେବତାମାନଙ୍କର କ୍ଷୁଧା ନିବାରଣ ମଧ୍ୟ। ଘୋଷଯାତ୍ରା ସମୟରେ ତିନି ଠାକୁର ସୁରକ୍ଷା ଦେବା ପାଇଁ ଅନେକ ପାର୍ଶ୍ୱ ଦେବାଦେବୀ ଯାଇଥାନ୍ତି ରକ୍ଷକ ଭାବରେ। ରଥରେ ସେମାନେ ବିରାଜମାନ ଥାନ୍ତି। ସେମାନେ ଦୀର୍ଘ ଦିନ ଧରି ରଥରେ ଜଗିଥିବାରୁ ସେମାନଙ୍କ ଶାନ୍ତି ଓ ତୃପ୍ତି ପାଇଁ ଏହି ସୁବାସିତ ପାନୀୟ ଜଳ ଉତ୍ସର୍ଗ କରାଯାଏ। ହାଣ୍ଡି ଭାଙ୍ଗିବା ପରେ ରଥରେ ଥିବା କଣ ଅନୁକଣ ବୋହିଯାଇଥାଏ। ପଣାକୁ ଏହି ରଥ ରକ୍ଷକ ଦେବତାମାନେ ଗ୍ରହଣ କରିନିଅନ୍ତି। ପତିତପାବନ ଦର୍ଶନର ଚରମ ନିଦର୍ଶନ। ଶ୍ରୀଜଗନ୍ନାଥ ହେଉଛନ୍ତି ଜଗତର ନାଥ, ଏକମାତ୍ର ନାଥ। ତାଙ୍କ କରୁଣା କେବଳ ସଂସାରର ଭଲ ମଣିଷମାନଙ୍କ ପାଇଁ ସୀମିତ ନୁହେଁ, ବରଂ ପତିତ, ପାପୀ ଏବଂ ନିଷ୍ଠୁର ଯୋନିରେ ଥିବା ଭୂତ ପ୍ରେତମାନଙ୍କ ପାଇଁ ମଧ୍ୟ ସମାନ। ମଣିଷ ତ ମହାପ୍ରସାଦ ଫଳ ପାଉଛି, କିନ୍ତୁ ଏହି ଅଶରୀରୀମାନେ କେଉଁଠାରୁ ପାଇବେ? କଣ ବା ପାଇବେ? ସେଥିପାଇଁ ମହାପ୍ରଭୁ ନିଜ ଓଷ୍ଠରେ ଲଗାଇ ନିଜର ଅଧରକୁ ସ୍ପର୍ଶ କରୁଥିବା ଏହି ଅଧରପଣାକୁ, ଏହି ଅମୃତ ପାନୀୟକୁ ରଥ ଉପରେ ଢାଳି ଦିଅନ୍ତି, ଯାହା ଦର୍ଶାଏ କି ଭଗବାନଙ୍କ ସୃଷ୍ଟିରେ କେହି ହେଲେ ଅଲୋଡ଼ା ନୁହନ୍ତି। କେମିତି ହୁଏ ଏହି ପଣା ପ୍ରସ୍ତୁତ ଚାଲନ୍ତୁ ଜାଣିବା। 9ଟି ସ୍ୱତନ୍ତ୍ର ହାଣ୍ଡି କରାଯାଏ। ବଡ଼ବଡ଼ିଆ ମଠ, ରାଘବ ଦାସ ମଠ ଏବଂ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ 3ଟି ଲେଖାଏଁ ମୋଟ 9ଟି ବିଶାଳ ହାଣ୍ଡି କରାଯାଏ। ଉଚ୍ଚତା ପ୍ରାୟ 4 ଫୁଟ, ଯାହା ମହାପ୍ରଭୁଙ୍କ ଓଠକୁ ଛୁଇଁବା ଭଳିଆ ପ୍ରସ୍ତୁତ ହୋଇ ରଥକୁ ଆସେ। ଏଥିରେ ପବିତ୍ର ଜଳ ଓ ସାମଗ୍ରୀ ଦିଆଯାଏ। ସିଂହଦ୍ୱାର ସମ୍ମୁଖରେ ଥିବା ଛାଉଣୀ ମଠ କୂଅରୁ ପବିତ୍ର ଜଳ ଅଣାଯାଇ ସେଥିରେ କ୍ଷୀର, ସର, ଛେନା, ପାଚିଲା କଦଳୀ, ଗୋଲମରିଚ ଗୁଣ୍ଡ, କର୍ପୂର ଏବଂ ଜାଇଫଳ ମିଶାଇ ଏହା ଅତ୍ୟନ୍ତ ସୁବାସିତ ଅଧରପଣା ତିଆରି କରାଯାଏ। ଏହିପରି ଭାବରେ ଭୋଗ ଲାଗି ସାରିବା ପରେ ସେବକମାନେ ଉଦ୍ଦେଶ୍ୟମୂଳକ ଭାବେ ହାଣ୍ଡି ବାଡ଼େଇ ଭାଙ୍ଗି ଦିଅନ୍ତି। ସେଥିପାଇଁ ଏହି ପଣାକୁ ଭକ୍ତମାନଙ୍କ ପ୍ରସାଦ ସ୍ୱରୂପେ ସେବନ କରିବା ପାଇଁ ବାରଣ କରାଯାଇଥାଏ, କାରଣ ଏହା ସମ୍ପୂର୍ଣ୍ଣ ରୂପେ ରଥର ଗୁପ୍ତ ଓ ଅଦୃଶ୍ୟ ଶକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ ଥାଏ। ଭକ୍ତ ଆଉ ଭଗବାନଙ୍କ ଏମିତି ଅଲୌକିକ ପରମ୍ପରା ବୋଧହୁଏ ପୃଥିବୀରେ ଆଉ କେଉଁଠି ଦେଖିବାକୁ ମିଳିବନି। ତେବେ ବନ୍ଧୁଗଣ, ଏହା ହିଁ ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅପାର କରୁଣା, ଯିଏ କେବଳ ସଂସାରର ମଣିଷ ନୁହନ୍ତି, ବରଂ ଅଦୃଶ୍ୟ ଆତ୍ମାମାନଙ୍କୁ ମଧ୍ୟ ମୋକ୍ଷ ପ୍ରାପ୍ତ କରନ୍ତି। ଜଗନ୍ନାଥ ସଂସ୍କୃତିର ଏହି ଚମତ୍କାର ରହସ୍ୟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ
ଆଉ କମେଣ୍ଟ ବକ୍ସରେ ଥରେ ଲେଖନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।